नमस्कार मतांतर को स्वागत करुच्छे मु शक्ति साई मिश्र आ मात्र दुई दिन बाकी थिला मझे 17 तारीख में पिपिली उपनिर्वाचन भोट पड़ी था आसंता काली अर्थात 15 तारीख में पिपिली उपनिर्वाचन प्रचार शेष होता आ गोटे दिन प्रचार बाकी दुई दिन पर भोट पड़ी था किंतु सबु थमीगला निर्वाचन प्रचार घमाघोट हठात भटा पड़गला से अजित मंगराज जी की कांग्रेस प्रार्थी थिले तांकर हठात मृत्यु जहाँकि समस्त अनएक्सपेक्टेड तो अजित मंगराज को मृत्यु सहित पिपिली उपनिर्वाचन में गोटे बड़ प्रश्न चिन्ह लगला निर्वाचन वर्तमान स्थगित रहा परवर्त समय पुणी नोटिफिकेशन हम निर्वाचन नुआ तारीख घोषणा हम कांग्रेस पक्षर नुआ प्रार्थी हे अजित मंगराज एभली आकस्मिक मृत्यु अनेक ग्रहण मध्य जे प्रकृत तांकर कंडीशन एते क्रिटिकल थिला जो मृत्यु हो कथा को ग्रहण करि पारु नाहंती अपोजिशन जो माने रहिछंती प्रार्थी बा अपोजिशन जो माने रहिछंती नेता से माने मध्य ग्रहण करि पारु नाहंती अजित मंगराज मृत्यु जोगु गोटे निर्णायक मोड़ रे पहुंची थिबा पिपिली उपनिर्वाचन वर्तमान बंद होगला किंतु अजित का अंत्य कौन हम संविधान रे विधि व्यवस्था कौन रही केते दिन परे पुणी परवर्ती तारीख घोषणा हम केते दिन परे निर्वाचन हम कौन से व्यवस्था रही प्रार्थी जो माने रही अन्य दल रे से माने कंटिन्यू करेंगे कांग्रेस रे नुआ प्रार्थी हे से कौन व्यवस्था रही सब संपर्क में आम आज मतांतर आलोचना करवा एवं जो निर्णायक मोड़ में वर्तमान पहुंची पिपिल निर्वाचन प्रचार आ दुई दिन पर भोट पड़ी था भोटर माने निजर गोटे प्रकार मूड बनई सारी तो यह स्थित निर्वाचन विलंबित होगा जो भोटर मान मूड एवं सेठाकार जो इक्वेशन से किसी पर आसब कि यहाँ क्या फायदा क्या क्षति ए प्रश्न समस्त मन में उंकी मारूँ ए परिप्रेक्षी आलोचना आज आम सहित जोड़ी होती प्रोफेसर अमरेश्वर मिश्र आम सहित अच्छा संविधान विशारद आम सहित अच्छा वरिष्ठ सांबादिक अक्षय साहू आपण स्वागत करें प्रोफेसर मिश्र आपंकर रिएक्शन जानवाप चाहिए जो संविधान व्यवस्था कौन कहूँ जिते बड़े जड़े प्रार्थी मृत्यु हो जाए निर्वाचन भोट हवा को दुई दिन बाकी था तो यह स्थित निर्वाचन को स्थगित घोषणा कर एवं केबे केते दिन परे पुणी निर्वाचन भोट हम से कौन रही व्यवस्था एवं प्रार्थी नुआ प्रार्थी केमती चयन करमती घोषणा करबे नोटिफिकेशन सेटा हम कौन निर्देश रही निर्वाचन कमिशन कर पूरा व्यवस्था कौन जिते बड़े जड़े प्रार्थी मृत्यु हो जाए देखो निर्वाचन प्राय शेष पर्यायर आसी पहुँची प्रचार प्रसार से ही समय रे जेते बेले जोटे प्रार्थीकर मृत्यु हो जाए आकस्मिक मृत्यु हो जाए से समय रे सी जो प्रचार प्रसार थाए निर्वाचन जो प्रक्रिया थाए से प्रक्रिया को बंद करा दिया तार कारण से स्थगित रहिबो निर्वाचन से ही उपनिर्वाचन पाई जो प्रकार व्यवस्था थिला से व्यवस्था आउ आगेबो नाही तार कारण होचे कांग्रेस रो जने नामजादा प्रार्थी जे कि अति अतीतरे से जड़े बलिष्ठ नेता भाव निजी प्रमाणित करते सपक्ष में पिपिली बहु लोक समर्थन करुले से भली अवस्था रे से चलीगला दुखदायक घटना आम समस्ते दुखित किंतु ये निर्वाचन प्रक्रिया जारी रही था जदि तर मृत्यु हो न था जेहेतु तर मृत्यु हो जाए निर्वाचन कमिशन वर्तमान पर सेठी स्थगित रखिबे एवं स्थगित रखिबे केते दिन बोले आप प्रश्न पचारे जेहेतु चलीचे प्रक्रिया मु भावुचे काली भितरे आउ थरे कांग्रेस पार्टी तांकर नॉमिनेशन कागरे स्थिर कर दैथिबो इतिमध्यरे निर्वाचन कमिशन निश्चय भावरे गोटे डिक्लेरेशन देबे को दिन से माने नॉमिनेशन दाखल करिबे तेणु तांकर नॉमिनेशन दाखल होला परे ताकु तदारख करा जिवो तांकर नोमिनेशन कायम रहिबो तापरे जेतिके मिनिमम टाइम भितरे तांको प्रचार कर सुविधा दिया जिवो एवं निर्वाचन हम अर्थात जेतिके दिन प्रचार पाई मिलिथिला पूर्वरु आउ सेतिक दिन मिलिबो नाही नुआ प्रार्थी को
ଦେଖନ୍ତୁ ସେତେ ଦିନ ତ ମିଳିବ ନାହିଁ, କିନ୍ତୁ ଯେତିକି ମାନେ ଅତି କମ ଭିତରେ ଯେତିକି ଦରକାର ହେଇପାରିବ ସେତିକି ମିଳିବ। କାହିଁକିନା ମୁଁ ତ ଯାହା ଭାବୁଛି, ପ୍ରଚାର ସବୁ ଦଳ ଭଲ ଭାବରେ କରିଛନ୍ତି, ପ୍ରାର୍ଥୀ ବଦଳିଗଲେ, ପ୍ରାର୍ଥୀ ବଦଳିଗଲେ ମାନେ ନୁହଁ ଯେ ଦଳ ବଦଳିଗଲା, ତେଣୁ ତାଙ୍କ ଦଳର ଜଣେ ପ୍ରାର୍ଥୀ ହେବେ ଏବଂ ତାଙ୍କର ଯଦି ଆଉ ଭଲ ପ୍ରାର୍ଥୀଟିଏ ଦେଇପାରିବେ ତାହେଲେ ସେ କ୍ଷେତ୍ରରେ ମଧ୍ୟ ତାଙ୍କର ମଧ୍ୟ ଯେଉଁମାନେ ସମର୍ଥନ କରୁଥିଲେ ମଙ୍ଗରାଜ ବାବୁଙ୍କୁ ସେମାନେ ମଧ୍ୟ ତାଙ୍କୁ ହିଁ ସମର୍ଥନ ଦେବେ ଏବଂ ସିମ୍ପାଥି ଭୋଟ ବି ଆସିବ। ଏହା ମଧ୍ୟ କିଛିଟା କଂଗ୍ରେସର ମାନେ ଭୋଟ ବଢ଼ିଯାଇପାରେ, ଏହାର ସମ୍ଭାବନା ଅଛି, ବଢ଼ିବାର ସମ୍ଭାବନା ଅଛି ନିଶ୍ଚିତ ରୂପେ। ମୁଁ ଆସିବି ପ୍ରଫେସର ମିଶ୍ର ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି। କିନ୍ତୁ ଅଜିତ ମଙ୍ଗରାଜଙ୍କ ମୃତ୍ୟୁରେ ଯଦି ସବୁଠୁ ବେଶୀ ମର୍ମାହତ କିଏ, ତାଙ୍କର ଜନ୍ମମାଟି ପିପିଲର ତାଙ୍କ ଗାଁ, ନିଜ ଗାଁର ଲୋକମାନେ ସେମାନେ ବେଶୀ ଝୁରୁଛନ୍ତି ଅଜିତ ମଙ୍ଗରାଜକୁ। ଅତି ସାହାଯ୍ୟ ପରୋପକାରୀ ବ୍ୟକ୍ତି ଥିଲେ, ଅନେକ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ଅନେକ ପରିବାରକୁ ସାହାଯ୍ୟ କରିଛନ୍ତି। ସେଇଥିପାଇଁ ଯେତେବେଳେ ବି ସେମାନେ ଯିଏ ସାହାଯ୍ୟ ପାଇଁ ତାଙ୍କ ପାଖକୁ ଯାଉଥିଲା କାହାକୁ ନିରାଶ କରୁନଥିଲେ, ସେଇଟା ସେମାନଙ୍କୁ ବେଶୀ ବାଧୁଛି। ସେମାନେ ବିଶ୍ୱାସ କରିପାରୁନାହାନ୍ତି, କଥାଟା ଗ୍ରହଣ କରିପାରୁନାହାନ୍ତି ଯେ ଅଜିତ ମଙ୍ଗରାଜ ଆଉ ନାହାନ୍ତି ବୋଲି। କରୋନା ଅନେକ ଲୋକଙ୍କୁ ହେଉଛି, କରୋନାରେ ଆକ୍ରାନ୍ତ ହେଉଛନ୍ତି, କରୋନାରୁ ଜିତୁଛନ୍ତି, 90 ବର୍ଷୀୟ ଶତାୟୁ ଲୋକମାନେ ମଧ୍ୟ କରୋନାକୁ ପରାଜିତ କରିକି ଆସୁଛନ୍ତି। ଏମିତି ଅନେକ ଘଟଣା, ଅନେକ ନଜିର ଅଛି। କିନ୍ତୁ ଅଜିତ ମଙ୍ଗରାଜ ବହୁତ ଗୁଡ଼ିଏ ବୟସ ବି ତାଙ୍କୁ ହୋଇନଥିଲା, କିନ୍ତୁ ସିଏ କରୋନାରେ ଚାଲିଯିବେ 4-5 ଦିନ କରୋନା ଆକ୍ରାନ୍ତ ହୋଇକି, ଏ କଥାଟାକୁ ଗ୍ରହଣ କରିପାରୁନାହାନ୍ତି ତାଙ୍କ ଜନ୍ମମାଟିର ଲୋକେ। ରୋଶନ ରଥ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ତାଙ୍କ ଜନ୍ମମାଟିରୁ। ରୋଶନ, ଏତେ ସମୟ ବିତିଗଲାଣି, ବର୍ତ୍ତମାନ ଯାହା ଖବର ଅଛି ତାଙ୍କର ପାର୍ଥିବ ଶରୀରକୁ ଘରୋଇ ହସ୍ପିଟାଲରୁ ଶ୍ମଶାନ ଅଭିମୁଖେ ମଧ୍ୟ ନିଆଗଲାଣି, ଅନ୍ତିମ ସଂସ୍କାର ହୋଇଯିବ, କିନ୍ତୁ ତାଙ୍କ ଜନ୍ମମାଟି ତାଙ୍କ ଗାଁରେ ଲୋକମାନେ ଏବେ କ'ଣ ସେମାନଙ୍କର ରହିଛି, ଏ କଥାଟାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କଲେଣି, ବିଶ୍ୱାସ ହେଲେଣି, ସେମାନେ ପୂର୍ବ ନର୍ମାଲ ହେଲେଣି, ନା ସେଇଭଳି ଭାବରେ ଏବେ ବି ଶୋକରେ ବୁଡ଼ିକି ରହିଛନ୍ତି? ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ତାଙ୍କ ଗ୍ରାମବାସୀ ତ ଏବେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି ଯେ ଅଜିତ ମଙ୍ଗରାଜ ଆଉ ନାହାନ୍ତି। ସିଏ ଗାଁରେ ଜନ୍ମ ହୋଇଥିଲେ ସତ, କିନ୍ତୁ ଭୁବନେଶ୍ୱରରେ ରହି ପାଠ ପଢାପଢି କରିଥିଲେ। ସେ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ମଧ୍ୟ, ଏବଂ ସବୁଠୁ ବଡ଼ କଥା ସେ ଫାଇନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ ଥିଲେ। ତେଣୁ ରାଜନୀତି ହେଉ, ରାଜନୀତି ବାହାରେ ହେଉ, ଯେକୌଣସି ଲୋକ ତାଙ୍କୁ ସାହାଯ୍ୟ ପାଇଁ ହାତ ପତେଇବା ପାଇଁ ଯାଉଥିଲା, ସେ ସମସ୍ତଙ୍କୁ ସହଯୋଗ କରୁଥିଲେ। ଏଭଳିକି ଲୋକ ଗାଁରୁ ଭୁବନେଶ୍ୱର ଯାଇ ମଧ୍ୟ ତାଙ୍କଠୁ ସହଯୋଗ ପାଉଥିଲେ, ଗାଁକୁ ଆସୁଥିଲେ, ପ୍ରତି ସପ୍ତାହରେ 2 ଥର ଆସୁଥିଲେ, ଶନିବାର ରବିବାର ଆସନ୍ତି, ଗାଁରେ ରହନ୍ତି ଏବଂ ଲୋକଙ୍କୁ ସାହାଯ୍ୟ କରନ୍ତି। ଏପରିକି ଗାଁରେ ଯେତେବେଳେ ଭୋଜି ହୁଏ 4,000-5,000 ଲୋକଙ୍କ ପାଇଁ ମଧ୍ୟ ସେ ଭୋଜିର ଆୟୋଜନ କରନ୍ତି, ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ ସିଏ କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ଗୋଟେ ବଡ଼ କୁଟୁମ୍ବ ଅଛି ଗାଁରେ, ଗାଁର ଅର୍ଦ୍ଧାଧିକ ଲୋକ ମଙ୍ଗରାଜ ପରିବାରର, ଏବଂ ସମସ୍ତେ ବର୍ତ୍ତମାନ ଶୋକ ସାଗରରେ ଅଛନ୍ତି, କେହି ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଅଧା ଗ୍ରାମବାସୀ ତ ଏଠୁ ଗାଡ଼ି ଭଡ଼ା କରି ରାଜଧାନୀ ଯାଇଥିବାର ଯାହା ସୂଚନା ଆସୁଛି, କିନ୍ତୁ ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଭିଜୁଆଲ ଦେଖାଉଥିଲୁ, ଲୋକଙ୍କର ପ୍ରତିକ୍ରିୟା ଶୁଣାଉଥିଲୁ, କେହି ମଧ୍ୟ ଏ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କିଛି ସମୟ ପୂର୍ବରୁ ଯେତେବେଳେ ଏ ଖବର ଆସିଥିଲା, ପ୍ରଚାର ପ୍ରସାର ବନ୍ଦ ହୋଇଯାଇଥିଲା, ଏବଂ ତାପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ଯିଏ ଅଛନ୍ତି ମୋହନ ମାଝି, ସେମାନେ ଆସି ତାଙ୍କ ବାସଭବନରେ ପହଞ୍ଚିଥିଲେ। ଗାଁରେ ଯେଉଁ ତାଙ୍କ ବାସଭବନ ଅଛି, ତାଙ୍କର ଅନ୍ୟ ଯେଉଁ ପରିବାର ଲୋକମାନେ ସେଠାରେ ଅଛନ୍ତି, ତାଙ୍କୁ ସାକ୍ଷାତ କରିଥିଲେ, ସମସ୍ତଙ୍କୁ ସମ୍ବେଦନା ଜଣାଇଥିଲେ। ଏବଂ ନିଶ୍ଚିତ ଭାବରେ ଦଳଗତ ନିର୍ବିଶେଷରେ ଏଇଟା ଗୋଟେ ଅଶ୍ଚିତ ଭାବରେ ଯଦି ଆମେ କହିବା, ରାଜନୀତିରେ ବିରଳ ଓଡ଼ିଶା ରାଜନୀତିରେ ହୁଏତ ଏଭଳି ଚିତ୍ର କେବେ ଦେଖିବାକୁ ମିଳିଥିଲା ଯେ ଭୋଟ ଗ୍ରହଣ ହେବାର ଠିକ 3 ଦିନ ପୂର୍ବରୁ ଜଣେ ପ୍ରାର୍ଥୀଙ୍କର ଦେହାନ୍ତ ହୋଇଯିବ, ଏବଂ କରୋନା ମଧ୍ୟ ଅନେକ ଲୋକଙ୍କର ଜୀବନ ଲୋକ ବଞ୍ଚିତ ହୋଇକି ଆସୁଛନ୍ତି, ସେମାନେ ମେଡ଼ିକାଲରୁ ସୁସ୍ଥ ହୋଇକି ଆସୁଛନ୍ତି, କିନ୍ତୁ ଏତେ କମ୍ ବୟସରେ, ତାଙ୍କର ବୟସ ମଧ୍ୟ ହୋଇନଥିଲା, କିନ୍ତୁ ଯେହେତୁ ତାଙ୍କର ହାଇ ନିମୋନିଆ ଧରିଦେଇଥିଲା ଏବଂ ତାଙ୍କର ଡାଇବେଟିସ୍ ମଧ୍ୟ ଉଚ୍ଚରେ ଥିଲା, ତେଣୁ ତାଙ୍କୁ ବଞ୍ଚାଇବା ହୁଏତ ଡକ୍ଟରଙ୍କ ପାଇଁ ସମ୍ଭବ ହୋଇନଥିଲା। କିଛି ସମୟ ପୂର୍ବରୁ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ବିଧାୟକ ଧ୍ରୁବ ସାହୁ ଆସି ତାଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିଥିଲେ, ସେମାନେ ମଧ୍ୟ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଯେହେତୁ ଅଜିତ ଜଣେ ରାଜନୀତି ଥିଲେ ମଧ୍ୟ ରାଜନେତାର ଉର୍ଦ୍ଧ୍ୱରେ ରହି ଦଳଗତ ନିର୍ବିଶେଷରେ ସବୁ ଲୋକଙ୍କୁ ସାହାଯ୍ୟ, ତାଙ୍କୁ ଯେଉଁମାନେ ଜାଣିଛନ୍ତି ବା ତାଙ୍କର ଗାଁ ଲୋକ ହୁଅନ୍ତୁ ବା ତାଙ୍କୁ ତାଙ୍କ ସହିତ ମିଶିଥିବା ଲୋକ, ସେଇଟା ସେମାନଙ୍କୁ ବେଶୀ ବାଧୁଛି। ରାଜନୀତିରେ ଥିଲେ ମଧ୍ୟ ରାଜନୀତିଠୁ ଉପରେ ଥିଲେ, ଯେଉଁଥିପାଇଁ କି ଆପଣ ଦେଖିବେ ଯେ ଯେତେବେଳେ ତାଙ୍କର ମୃତ୍ୟୁ ଖବର ଆସିଲା, ଦଳମତ ନିର୍ବିଶେଷରେ ସମସ୍ତେ ଯାଇ ପହଞ୍ଚିଥିଲେ ଘରୋଇ ହସ୍ପିଟାଲରେ ଯେଉଁଠି ତାଙ୍କର ଦେହାନ୍ତ ହେଲା, ଯେଉଁଠି ସେ ଚିକିତ୍ସିତ ଥିଲେ।
केन्द्रमंत्री धर्मेन्द्र प्रधान जाई पहुंची थिले, कांग्रेस दल तमाम नेता, विजु जनता दल नेता, भारतीय जनता पार्टी अनेक नेता पहुंची थिले, राजनीति में बिल्कुल नथिबा बहुत लोक पहुंची थिले। अजित बंगराज को श्रद्धांजलि जनवाई, परिवार को सांत्वना देवाई बहुत लोक सी जो कथा कहते संपर्क कांदिकिरी कही पकाउले, अनेक लोक पर सी पोषण करुले, तो यहाँ ही से बेस बाधुची देहांत खबरटा को सेमाने विश्वास कर पार ना। अक्षय साहू वरिष्ठ संवादिक सहित अच्छा रोशन, मुझे परवर्त समय फेर आपको सुत साहू निर्णायक बोर्डर आउ गोटे दिन प्रचार, दुई दिन पर भोट, ये जिते बड़े बंद हो जाए बर्तमान सबकि गोटे अनिश्चितता भितर बर्तमान रहा, तो यहीटा भोट पिपिलीर जो निर्वाचन गणित बा लोक मैंने जिते मुड बनई सारी, तो यहाँ प्रभावित करेबे भी तारीख हम नुआ तारीख हम भोट पड़ब, तो वर्तमान जो इक्वेशन रे भोट पड़ी था से बदल ना यही लोक मान मुडटा रर्यंत कंटिन्यू कर देखते गोटे निर्वाचन माहौल थी गोटे उत्सव चली प्रचार उत्सव चली हटात से प्रस्ताव उत्सव गोटे भट्टा पड़गला ये जो अप्रत्याशित भाव जो घटना टी घटला आम पिपिली जो समय ये खबर आसला से समय पिपिली बजार हिंसा आगक जावाक चेस्टा करूँ से फेरी आस बर्तन आम बाटर अच्छे फेरुचु तो देख लु लोक मितर लोक मैंने स्तब्ध हो जाते गोटे कथा अजित मंगराज निर्वाचन मैदान में थे जीति था कि हारी था अलग कथा कि समस्त मुहर गोटे कथा था अजित मंगराज सुख दुखर साथी थे निज कैपासीटी सी जन व्यवसायी थे विशेषकर से रियल इस्टेट बिजनेसमैन थे देलांग अंचल थे जनप्रियतार आधार था जे सी बहु समय समाज सेवे निजी नियोजित करुते स्थानीय अंचल लोक मान सुख दुख से अभाव असुविधा हस्पिटाल कार्य से कार्य करुले केवल दुख समय नुह लोक सुख समय बह व्रत अन्न उत्सव से जोग दौले दुई तीन दिन पूर्व आम ग्रामांचल बोलू समस्ते कहते अजित मंगराज भल लोकटे अंत यही कथि अजित मंगराज गोटे व्यक्तिगत छवि से छवि आधार में गत थर से 9000 रु ऊर्ध भोट पाई एथरक भी प्रचार भी करते भल भोट भी पाइबार संभावना थी कारण जो अंचल आम जाऊ विशेषकर संख्यालघु वर्ग एवं दलित वर्ग लोक भितर गोटे आदर आदृति बेस थी तो बर्तमान ये जो मुड कथा आप पचारे से मुड कहा सपक्ष विपक्ष कह कष्ट किंतु पुण जिते निर्वाचन कांग्रेस तरह प्रार्थी दब जमी तार पूर्व कहते बर्तमान जिते ये क्षेत्र में जन प्रार्थी मृत्यु हो जाए रेकग्नाइज पार्टी स्वीकृति प्राप्ति पार्टी से पार्टी को पुणी गोटे कैंडिडेट दबाक पड़ा इलेक्शन तो निश्चित पोस्टपोन हम जमी पाटकुरा आम देखी एक्जाक्टली सिचुएशन होता एवं आउ गोटे तारीख धार्य होता तो रिटर्निंग ऑफिसर जी अच्छा सहित परामर्श कर रिटर्निंग ऑफिसर रिपोर्ट आधार में आउ गोटे डेट निश्चित निर्धारित हम से जो कैंडिडेट आसवे कांग्रेस जदि चाहिए प्रतिजोगिता रही को आ गए कैंडिडेट हम जब न चाहब तेज ओहरी जापे तो जदि कांग्रेस जेहेतु गोटे जातीय दल बड़ दल निश्चित भाव में गोटे आउ गोटे कैंडिडेट से दब से परिस्थिति में पुणी गोटे नुआ डेट है पुणी थे जैसे पाटकुरा देखते निर्वाचन माहौल चली प्रचार चली कि सबकि प्रकाश अग्रवाल देहांत होगा सबकि बंद होगा आउ गोटे डेट फिक्स एगे मान आम देख लु दैट कन्स्टिट्युएन्सी वाज बैक ऑन दैट इलेक्शन फॉरवर्ड तो ये एक्जाक्टली से भाई हो पाए आम से दिन को अपेक्षा करा पड़े मुड राजनैतिक मुड से गोटे आम कही पार भट्टा पड़ी भी पुणी बैक कर दिए कारण राजनीति गोटे एमती जिनस गोटे समस्त को समस्त गोटे तार आकर्षण सृष्टि करें मुड पुणी फेरी आसवा से सन्देह ना मुड तो फेरी आस किंतु से मुड वर्तमान रो मुड आते मुड भितर फरक कथा मु आपको जानिया को चाहूली से मुड समान मुड कंटिन्यू कर कि प्रोफेसर मिश्र मध्य टिके सूचना दौले जे सिंपाथी कथा कहते कांग्रेस रो जे नुआ प्रार्थी हेबे सीए वर्तमान परिस्थिति रे जदि से विषय माने संपूर्ण रूपे आलोचना करा देबा उचित नुहे किंतु से कथाटी नुआ कांग्रेस प्रार्थी पाखरे से अनुकंपाटी रहिब कि एवं से आधार इक्वेशन टा गोटे बदलिब कि एक कथा कहा जाई पारे कि वर्तमान स्थिति रे
ମାନେ ଆପଣଙ୍କର ନୂଆ ପ୍ରାର୍ଥୀ ଯିଏ ଆସିବେ ସିଏ ଅଜିତ ପ୍ରାର୍ଥୀଙ୍କ ସମକ୍ଷିତ ହେଇପାରନ୍ତି କିମ୍ବା ତାଙ୍କ ପାଇଁ ଅଧିକ ଦକ୍ଷ ହେଇପାରନ୍ତି ତ ସେଥିରେ ଆମେ କିଛି କହିପାରିବା ନାହିଁ ଏବଂ କ୍ୟାଣ୍ଡିଡେଟଙ୍କର ପ୍ରଚାର ଦଳର ପ୍ରଚାର ଦଳର ରଣନୀତି ଦଳର ନେତାଙ୍କର ଆଭିମୁଖ୍ୟ ଦଳର ନେତାଙ୍କର ନେତୃତ୍ୱର ପରାକାଷ୍ଠା ସେଇଟା ହିଁ ମୁଡ୍କୁ ତିଆରି କରିବ ତ ସେଇଟାକୁ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଯେ ଏ ଅଜିତ ମଙ୍ଗରାଜଙ୍କର ଯେମିତି ଆମେ ବ୍ୟକ୍ତିଗତ ସମ୍ପର୍କ ଉପରେ ଆଲୋଚନା କଲେ ତାଙ୍କର ସମ୍ପର୍କ ସହିତ ଦଳର ଇମେଜ ଦଳର ଚିହ୍ନ ଯୋଡି ହେଉଥିଲା ଏବଂ ଯୋଉ ନୂଆ କ୍ୟାଣ୍ଡିଡେଟ ଆସିବେ ସେ ଅଜିତ ମଙ୍ଗରାଜଙ୍କର ପରିବାରରୁ କିଏ ଆସିପାରନ୍ତି କିମ୍ବା ସେ ଯେମିତି ଅନ୍ୟ କିଛି କ୍ୟାଣ୍ଡିଡେଟଙ୍କ ନାଁ ଆଲୋଚନା ହେଉଥିଲା ସେମାନଙ୍କ ଭିତରୁ କିଏ ଆସିପାରନ୍ତି ତ ସେମାନଙ୍କର ଯୋଉ ବ୍ୟକ୍ତିଗତ ସମ୍ପର୍କ ଭୋଟର ମାନଙ୍କ ସହିତ ଏବଂ ଦଳର ଯୋଉ କର୍ମୀ ମାନଙ୍କର ଉତ୍ସାହ ଉଦ୍ଦୀପନା ଦଳର ଚିହ୍ନ ଏବଂ ଦଳର ସାଂଗଠନିକ ଯୋଉ ରହିଛି ମାନେ ତାଙ୍କର କ୍ଷମତା ଏ ସବୁ କିଛି ମ୍ୟାଟର କରେ ଗୋଟେ ପ୍ରାର୍ଥୀ ସପକ୍ଷରେ ମୁଡ୍ ବନେଇବା ପାଇଁ ତ ଆମକୁ ଅପେକ୍ଷା କରିବାକୁ ପଡିବ ଦଳ କେମିତି କିଭଳି କ୍ୟାଣ୍ଡିଡେଟକୁ ଚୟନ କରୁଛି ନିଶ୍ଚିତ ରୂପେ ପ୍ରାର୍ଥୀଙ୍କୁ ଅପେକ୍ଷା କରିବାକୁ ପଡିବ ମୁଁ ଆସିବି ସହିତ ସାହୁ ଆପଣଙ୍କ ପାଖକୁ ପ୍ରଫେସର ଅମରେଶ୍ୱର ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି ପ୍ରଫେସର ମିଶ୍ର ଏବେ ଦେଖିବା ଯେ ସାରା ଦେଶରେ ନିର୍ବାଚନ ପ୍ରକ୍ରିୟା ଚାଲିଛି ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଛି ଖାସ କରି ପଶ୍ଚିମବଙ୍ଗ ଏବଂ ଆସାମରେ ବିଭିନ୍ନ ଫେଜ୍ରେ ନିର୍ବାଚନ ଚାଲିଛି ମେ 2ରେ ସବୁ ଯେତେ ବାଇ ପୋଲ୍ ଏବଂ ଯେତେ ଯେଉଁ ପାଞ୍ଚଟି ରାଜ୍ୟ ବିଧାନସଭାରେ ଆସନର ଗଣତି ହୋଇଥାନ୍ତା ତା ଭିତରେ ବି ପିପିଲି ଉପନିର୍ବାଚନ ଆସନର ମଧ୍ୟ ଗଣତି ହୋଇଥାନ୍ତା ତ ମେ 2ରେ ହେବ ଗଣତି ଏବଂ ଶେଷ ପର୍ଯ୍ୟାୟ ଏପ୍ରିଲ ଶେଷ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ନିର୍ବାଚନ ଚାଲିବ ତ ଆପଣଙ୍କୁ ଲାଗୁଛି କି ଯେ ଯେହେତୁ ଏପ୍ରିଲ ଶେଷ ପର୍ଯ୍ୟନ୍ତ ଚାଲିବ ଭୋଟଦାନ ପ୍ରକ୍ରିୟା ଚାଲିବ ତ ତାରି ଭିତରେ ହୁଏତ ପିପିଲକୁ ପୁଣି ଥରେ ତାରିଖ ଘୋଷଣା କରିକି ଭୋଟ କରାଇପାରନ୍ତି ନିର୍ବାଚନ କମିଶନ ନା ଗୋଟେ ପରବର୍ତ୍ତୀ ସମୟରେ ଏ ନିର୍ବାଚନ ଫଳ ଘୋଷଣା ସରିବା ପରେ ମେ 2 ପରେ ଗୋଟେ ଅନ୍ୟ ଏକ ତାରିଖ ଘୋଷଣା କରାଯିବ ପିପିଲି ପାଇଁ ନାଇଁ ମୋତେ ତ ଲାଗୁଛି କଂଗ୍ରେସ ପାର୍ଟି ମଧ୍ୟ ପ୍ରସ୍ତୁତ ହେଇକି ରହିଛି ଏ ନିର୍ବାଚନକୁ ଲଢ଼ିବା ପାଇଁ ଏବଂ ଏଇ ସମୟ ଭିତରେ ମଧ୍ୟ ସେମାନେ ଲଢ଼ିବା ପାଇଁ ପ୍ରସ୍ତୁତ ଥିବେ କାରଣ ବର୍ତ୍ତମାନ ତାଙ୍କର କର୍ମୀମାନେ ସେଠି କାମ କରୁଛନ୍ତି ତାଙ୍କ ସପୋର୍ଟରମାନେ ସେଠି କାମ କରୁଛନ୍ତି ନିର୍ବାଚନ କମିଶନ ମଧ୍ୟ ଚାହିଁବେ ଆକୁ ନଗଡ଼େଇକିରି ଯେହେତୁ ସମୟ ରହିଛି ସମୟ ମିନିମମ୍ ସମୟ ଯାହା ଦରକାର ତାହା ଯେହେତୁ ରହିଛି ଏବଂ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି ସେହି ସମୟ ଭିତରେ ମୁଁ କହୁଛି ଆସନ୍ତାକାଲି ହୁଏତ ନିର୍ବାଚନ କମିଶନ ଡାକିବେ ଡିକ୍ଲେୟାର କରିବେ ଡେଟ୍ ଦେବେ ନୋମିନେସନକୁ କନଫର୍ କରିବେ ଏବଂ ତା ହେଲେ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ସେ ଦେବେ ଧରନ୍ତୁ ମୋତେ ଲାଗୁଛି ତାଙ୍କ ପରିବାରର ଲୋକ ହୁଅନ୍ତୁ କିମ୍ବା ତାଙ୍କର ସ୍ତ୍ରୀଙ୍କୁ ଯଦି ସେମାନେ ଦେବେ ତାହେଲେ ବି ଅନୁକମ୍ପ ଭୋଟ କିଛି ତାଙ୍କ ପାଖକୁ ଯିବ କାହିଁକିନା ମଙ୍ଗରାଜ ଯେଉଁ କାମ କରିଥିଲେ ସେଥିରେ ତାଙ୍କ ପରିବାରର ମଧ୍ୟ ସମ୍ମତି ଥିଲା ସେମାନେ ମଧ୍ୟ ସାହାଯ୍ୟ କରୁଥିଲେ ତେଣୁ ସେମାନଙ୍କୁ ଯଦି ଭିତରୁ କାହାକୁ ସେ ଦିଅନ୍ତି ଯେଉଁମାନେ ଲୋକଙ୍କ ସହିତ ସମ୍ପର୍କ ଅଛି ଯେଉଁମାନଙ୍କର ତାଙ୍କ ପରିବାର ବର୍ଗର ଯେଉଁମାନଙ୍କ ସହିତ ଲୋକଙ୍କ ସହିତ ସମ୍ପର୍କ ଯଦି ଏଇ ଏପ୍ରିଲ ଭିତରେ ଯଦି ତାରିଖ ଘୋଷଣା ହେଉଛି ଭୋଟ ଦାନର ବା ମତଦାନର ତାରିଖ ଘୋଷଣା ହେଉଛି ତାଙ୍କ ପରିବାର ପକ୍ଷରୁ କିଏ ପ୍ରାର୍ଥୀ ହେବା ଏଇଟା କେତେ ଦୂର ସମ୍ଭବ ହେବ କାରଣ ଆମର ହିନ୍ଦୁ ରୀତିନୀତି ଅନୁଯାୟୀ ଯେଉଁ ଆମର ରହିଛି ସଂସ୍କାର ପ୍ରକ୍ରିୟା ରହିଛି ତ ସେ ସଂସ୍କାର ପ୍ରକ୍ରିୟାରେ ମଧ୍ୟ ପରିବାର ଲୋକେ ବ୍ୟସ୍ତ ରହିବେ ଏବଂ ତାକୁ ପାଳନ କରିବେ ତ ଏଭଳି ସ୍ଥିତିରେ ତାଙ୍କ ପରିବାରରୁ କିଏ ପ୍ରାର୍ଥୀ ହେବା ନିର୍ବାଚନ ଲଢ଼ିବା ଏଇଟା ଗୋଟେ ସମ୍ଭବପର ବ୍ୟାପାର ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ ଲାଗୁଛି କି ନାଇଁ ମୁଁ ତ ଭାବୁଛି କି ରାଜନୀତି ଯେଉଁମାନେ କରୁଛନ୍ତି ସେମାନେ ଆକ୍ଚୁଆଲି ସବୁ କଥା ନିଜ ପରିବାରର ପରିବାର ବିଷୟ କିଛି ନ ବୁଝି ସମାଜ କଥା ବୁଝିଥାନ୍ତି ତାଙ୍କର ବେଶୀ ସମୟ ଲୋକମାନଙ୍କ ପାଇଁ ଯାଇଥାଏ ତେଣୁ ସେମାନେ ସ୍ୱାର୍ଥ ନିଜ ସ୍ୱାର୍ଥକୁ ବଳିଦାନ କରିଥାନ୍ତି ପ୍ରକୃତ ଯେଉଁମାନେ ରାଜନୀତି କରନ୍ତି ଯେଉଁମାନେ ରାଜନୀତି ନ କରନ୍ତି ସେ ତ ଅଲଗା କଥା ଯେହେତୁ ମଙ୍ଗରାଜ ବାବୁ ଜଣେ ସମାଜସେବୀ ଥିଲେ ସଂଗଠନ ତାଙ୍କର ଥିଲା ଏବଂ ଲୋକଙ୍କ ସହିତ ମିଶିଥିଲେ ତାଙ୍କ ନିଜ ପରିବାରର ଲୋକ ମଧ୍ୟ ସେହି କାମଟିରେ ନିଶ୍ଚୟ ସଂଶ୍ଳିଷ୍ଟ ଥିବେ ଏବଂ ତାଙ୍କର ଯିଏ କ୍ରିୟା ଧରିବ ସେ ସବୁ କର୍ମ କରିବ ଯାହା ଆମର ଅଛି ହିନ୍ଦୁ ଧର୍ମ ଅନୁସାରେ କରିଯିବ କିନ୍ତୁ ଜଣଙ୍କୁ ପ୍ରାର୍ଥୀ କଲେ ଯେ ସେ ରାଜି ହେବେ ନାହିଁ ମୁଁ ତା ଭାବୁନାହିଁ ରାଜି ହେଇପାରନ୍ତି ରାଜି ନହେଲେ ତାଙ୍କର ନିକଟତମ ଲୋକକୁ ସେମାନେ କ୍ୟାଣ୍ଡିଡେଟ୍ କରିବେ ତେଣୁ କ୍ୟାଣ୍ଡିଡେଟ୍ କଲେ ପ୍ରଥମ କଥା ହେଲା ଆଗେ ନିର୍ବାଚନ କମିଶନ ତାରିଖଟି ଘୋଷଣା କରିବେ ଯେତେବେଳେ ସେ ନୋମିନେସନ ମାଗିବେ ସେତେବେଳେ ଜଣାପଡ଼ିବ ସେ କାହାକୁ ଦେଉଛନ୍ତି ସେ ଯାହାକୁ ବି ଦିଅନ୍ତୁ ଏଥିରେ ଗୋଟେ ଅନୁକମ୍ପା ନିଶ୍ଚୟ ରହିବ ଏବଂ ଲୋକମାନେ ମଧ୍ୟରେ ଭିତରେ ରହିବ ଯେ କଂଗ୍ରେସ ପାର୍ଟିରେ ଯିଏ କ୍ୟାଣ୍ଡିଡେଟ୍ ଥିଲେ
ତାଙ୍କୁ ଆମେ ଗୋଟେ ତାଙ୍କୁ ଗୋଟେ ଯାହାକୁ କୁହନ୍ତି ମାନେ ମଣିଷର ଗୋଟେ ସାଇକୋଲୋଜିକାଲ ରିଆକ୍ସନ୍ ଥାଏ। ତେଣୁ ଆମେ ତ ଜାଣିଛୁ କଂଗ୍ରେସର ସ୍ଥିତି ସବୁ ଜାଗାରେ ଖରାପ ଅଛି। ଏଠି ଯେ ବଙ୍ଗରାଜ ଜିତି ଯାଇଥାନ୍ତି ସେ କଥା ନୁହଁ, କିନ୍ତୁ ତାଙ୍କର ଲୋକ ସମ୍ପର୍କ ଥିଲା, ଲୋକମାନେ ତାଙ୍କୁ ଭଲ ପାଉଥିଲେ। ସେଇ ଦୃଷ୍ଟିରୁ ଆମେ ଆଶା କରିବା ଯେ ଯଦି କଂଗ୍ରେସ ପାର୍ଟି ଗୋଟିଏ କ୍ୟାଣ୍ଡିଡେଟ୍ ବାଛିକିରି ଦେବ ତାହେଲେ ନିର୍ବାଚନ ହେବାରେ ଅସୁବିଧା କିଛି ନାହିଁ, ନିର୍ବାଚନ କମିଶନ ତାକୁ କରେଇ ନେବେ। ଓକେ ସିଧୁ, ଅକ୍ଷୟ ସାହୁ ମୁଁ ଫାଇନାଲ କମେଣ୍ଟ ଆପଣଙ୍କୁ ନେବାକୁ ଚାହୁଁଛି, ଆପଣଙ୍କର କ'ଣ ମତ ରହିବ ଯେ ନିର୍ବାଚନ କମିଶନ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଛି ସାରା ଦେଶରେ ତାରି ଭିତରେ ନୂଆ ତାରିଖ ଘୋଷଣା କରିବେ ନା ପରବର୍ତ୍ତୀ ସମୟକୁ ଏକୁ ଗଡ଼ାଇ ଦେଇପାରନ୍ତି? ସିଧୁ ଅକ୍ଷୟ ସାହୁ ଓକେ, ତ ଅକ୍ଷୟ ସାହୁଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତଙ୍କୁ, ପ୍ରଫେସର ଅମରେଶ୍ୱର ମିଶ୍ର ସହିତ ଅକ୍ଷୟ ସାହୁ ଏବଂ ରୋଶନ ମଧ୍ୟ ଆମ ପ୍ରତିନିଧି ଥିଲେ। ତ ଆମେ ଯେଉଁଭଳି ଭାବରେ ଏଠି ଆଲୋଚନା କଲେ ମୋଟାମୋଟି ଭାବରେ, ଏବଂ ଏଠି ସାମ୍ନାକୁ ଆସିଲା ଯେ ନିର୍ବାଚନ ତ ନିଶ୍ଚିତ ରୂପେ ହେବ, ବର୍ତ୍ତମାନ ପାଇଁ ନିର୍ବାଚନ ପ୍ରକ୍ରିୟା ସ୍ଥଗିତ ହୋଇଯାଇଛି, ନିର୍ବାଚନ ହେବ, କିନ୍ତୁ ଏ ଘଟଣା ଯେଉଁ ମୁଡ୍ ବର୍ତ୍ତମାନ ଭୋଟରମାନେ ମନେଇ ସାରିଥିଲେ, କାରଣ କାଲି ନିର୍ବାଚନ ପ୍ରଚାର ସରିଥାନ୍ତା, ଦୁଇ ଦିନ ପରେ ଭୋଟ ପଡ଼ିଥାନ୍ତା, ଅଜିତ ମଙ୍ଗରାଜଙ୍କର ମୃତ୍ୟୁ, ନୂଆ ପ୍ରାର୍ଥୀ ଏଠି କଂଗ୍ରେସରୁ ସାମ୍ନାକୁ ଆଣି ଆସିବେ, ଏବଂ ତାପରେ ଏଇ ଯେଉଁ ଇକ୍ୱେସନ୍ ବର୍ତ୍ତମାନ ତିଆରି ହୋଇଥିଲା ସେ ଇକ୍ୱେସନ୍ ରହିବ ନା ସେଥିରେ କଂଗ୍ରେସର ନୂଆ ପ୍ରାର୍ଥୀ ଏବଂ ଅନୁକମ୍ପା କଥା କହୁଥିଲେ ପ୍ରଫେସର ମିଶ୍ର, ତା'ର କୌଣସି ପ୍ରଭାବ ରହିବ ଯେତେବେଳେ ପରବର୍ତ୍ତୀ ତାରିଖ ଘୋଷଣା ହେବ ଏବଂ ନିର୍ବାଚନ ପୁଣି ଯେତେବେଳେ ଆରମ୍ଭ ହେବ, ନୂଆ ମାହୋଲ ତିଆରି ହେବ କି, ନୂଆ ଇକ୍ୱେସନ୍ ତିଆରି ହେବ କି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରିଛି। କିନ୍ତୁ ଅଜିତ ମଙ୍ଗରାଜଙ୍କୁ ଝୁରୁଛି ତାଙ୍କର ପିପିଲି ମାଟି, ଖାସ କରି ତାଙ୍କୁ ଯେଉଁମାନେ ଜାଣିଥିଲେ, ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କର ପ୍ରଶଂସା କରୁଛନ୍ତି। ରାଜନୀତିରେ ଯଦିଓ ସିଏ ଥିଲେ, ନିର୍ଦ୍ଦିଷ୍ଟ ଦଳ ଭିତରେ ସିଏ ଯଦିଓ ସୀମାବଦ୍ଧ ଥିଲେ, କିନ୍ତୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମଧ୍ୟ ସେ କିଛି ଏଭଳି କାର୍ଯ୍ୟ କରିଥିଲେ, ଏଭଳି ସମାଜ ସେବା ପରୋପକାର କାର୍ଯ୍ୟ କରିଥିଲେ, ଯେଉଁଥିପାଇଁ କି ତାଙ୍କ ଗାଁ ହେଉ, ତାଙ୍କ ଜନ୍ମମାଟି ଏବଂ ତାଙ୍କ ଦ୍ୱାରା ଉପକୃତ ହୋଇଥିବା ପ୍ରତିଟି ବ୍ୟକ୍ତି ତାଙ୍କୁ ଝୁରୁଛନ୍ତି। ଆଜି ଯେତେବେଳେ ହସ୍ପିଟାଲରେ ତାଙ୍କର ନିଧନ ହେଲା ଏବଂ ପରବର୍ତ୍ତୀ ସମୟରେ ଖବର ଆସିଲା, ଆମେ ଅନେକ ଦଳମତ ନିର୍ବିଶେଷରେ ରାଜନେତା ଏବଂ ସମାଜର ବିଭିନ୍ନ ଶ୍ରେଣୀର ଲୋକ ସେଠି ପହଞ୍ଚିଥିଲେ ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଏଭଳି କିଛି ଯେଉଁମାନେ ଭେଟିବାକୁ ଯାଇଥିଲେ କିଛି ପ୍ରତିକ୍ରିୟା ଆମେ ଶୁଣିବା, ଏବଂ ଆଜି ପାଇଁ ମତାନ୍ତରକୁ ଏଠି ରଖିବା। ନମସ୍କାର।